ଦୁଇରୁ ଅଧିକ ପିଲା ଥିଲେ ଏଣିକି ଆଉ ମିଳିବ ନାହିଁ ସରକାରୀ ଚାକିରି। କେବଳ ଏତିକି ନୁହେଁ, ବରଂ କୌଣସି ସରକାରୀ ଚାକିରି ପାଇଁ ଆବେଦନ ମଧ୍ୟ କରିପାରିବେ ନାହିଁ ଦୁଇ ପିଲାରୁ ଅଧିକ ପିଲା ଥିବା ଅଭିଭାବକମାନେ। କେବଳ ଏତିକି ନୁହେଁ, ଏମାନଙ୍କୁ କୌଣସି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମଧ୍ୟ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ଏଠାରେ ଆମେ ସ୍ପଷ୍ଟ କରୁଛୁ ଯେ ଏହା ଓଡ଼ିଶାରେ ନୁହେଁ, ବରଂ ଉତ୍ତରପ୍ରଦେଶ ସରକାର ଲାଗୁ କରିବାକୁ ଯାଉଛନ୍ତି। ୟୁପି ଷ୍ଟେଟ୍ ଲ କମିଶନ ୟୁପି ଜନସଂଖ୍ୟା ବିଲ୍ 2021 ଡ୍ରାଫ୍ଟ ଉପରେ 19 ଜୁଲାଇ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ମତାମତ ମଗାଯାଇଛି। ଏହା ଏଭଳି ଏକ ଆଇନ ଯାହାକି ଉତ୍ତରପ୍ରଦେଶର ଆଗାମୀ ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। କୁହାଯାଉଛି ଯେ ଏହି ଆଇନ ରାଜ୍ୟରେ ମୁସଲମାନ ଜନସଂଖ୍ୟାକୁ ଟାର୍ଗେଟ କରି କରାଯାଇଛି। ଯୋଗୀ ଆଦିତ୍ୟନାଥ ଏହାକୁ ଲାଗୁ କରିବା ନେଇ ପୂର୍ବରୁ ଇସାରା ମଧ୍ୟ ଦେଇସାରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ସରକାରଙ୍କ ଏହି ଆଇନ ଉଲ୍ଲଂଘନ କରନ୍ତି, ସେମାନେ ସରକାରଙ୍କ ପକ୍ଷରୁ ମିଳୁଥିବା କୌଣସି ବି ଜନମଙ୍ଗଳକାରୀ ଯୋଜନାର ଲାଭ ପାଇବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହ ତାଙ୍କର ରାସନ କାର୍ଡ ମଧ୍ୟ ଚାରୋଟି ସଦସ୍ୟ ଭିତରେ ସୀମିତ ରହିବ ଓ କୌଣସି ପ୍ରକାର ସରକାରୀ ସବସିଡି ମଧ୍ୟ ନେଇପାରିବେ ନାହିଁ। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କେବଳ ଦୁଇଟି ସନ୍ତାନ ଥିବା ଲୋକଙ୍କୁ ପ୍ରୋତ୍ସାହନ ଦିଆଯିବ। ଏହା ସହ ସେମାନଙ୍କୁ ସରକାରୀ ଲୋନ୍, ପାଣି, ବିଜୁଳି ଏବଂ ହାଉସ୍ ଟ୍ୟାକ୍ସ ଭଳି ଉପଯୋଗିତା ପାଇଁ ଶୁଳ୍କରେ ଛାଡ଼ କରାଯିବ। କେବଳ ଏତିକି ନୁହେଁ, ବରଂ ଦୁଇଟି ସନ୍ତାନ ଥିବା ସରକାରୀ ଚାକିରିଆଙ୍କୁ ଅତିରିକ୍ତ ଭାବରେ ଚାକିରି କାଳ ମଧ୍ୟରେ ଦୁଇଟି ଅତିରିକ୍ତ ବେତନ ବୃଦ୍ଧି, ପୁରା ବେତନ ଓ ଭତ୍ତା ସହିତ 12 ମାସର ମାତୃତ୍ୱ ବା ପିତୃତ୍ୱ ଅବକାଶ ଓ ମାଗଣା ସ୍ୱାସ୍ଥ୍ୟ ସୁବିଧା ଦିଆଯିବ। ଏହା ସହ ପିଲାଙ୍କୁ ଉଚ୍ଚଶିକ୍ଷିତ ଓ ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ସହାୟତା ମିଳିବ ବୋଲି କୁହାଯାଇଛି। ଗରିବ ସୀମାରେଖା ତଳେ ଥିବା ଦମ୍ପତି ଯିଏକି ଗୋଟିଏ ସନ୍ତାନରେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଛନ୍ତି, ତାଙ୍କୁ ସରକାର 80,000 ଟଙ୍କାର ସାହାଯ୍ୟ କରିବେ। ପ୍ରସ୍ତାବିତ ଆଇନରେ କୁହାଯାଇଛି, ଯଦି ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଥିବା କୌଣସି କର୍ମଚାରୀ ନିୟମ ନ ମାନନ୍ତି, ତେବେ ତୁରନ୍ତ ଚାକିରିରୁ ବରଖାସ୍ତ କରିଦିଆଯିବ। ଏହା ସହ ଭବିଷ୍ୟତରେ କୌଣସି ସରକାରୀ ଚାକିରି ପାଇଁ ମଧ୍ୟ ସେମାନେ ଆବେଦନ କରିପାରିବେ ନାହିଁ। ଏହି ଆଇନ ସେହି ଲୋକଙ୍କ ଉପରେ ଲାଗୁ ହେବନି ଯେଉଁମାନଙ୍କର ବିବାହ କରି ଦୁଇଟି ସନ୍ତାନ ଓ ତୃତୀୟଟି ପୋଷ୍ୟ ସନ୍ତାନ ଗ୍ରହଣ କରିଛନ୍ତି, ଯାହାଙ୍କର ଦୁଇଟି ଶିଶୁ ଭିତରୁ ଜଣେ ବିକଳାଙ୍ଗ ଓ ତାଙ୍କର ତୃତୀୟ ସନ୍ତାନ ଅଛି। ଯଦି ଗୋଟିଏ କିମ୍ବା ଦୁଇଟି ଶିଶୁଙ୍କର ମୃତ୍ୟୁ ହୁଏ ଓ ତୃତୀୟ ସନ୍ତାନ ପାଇଁ ଗର୍ଭଧାରଣ କଲେ, ତାହା ଆଇନ ଉଲ୍ଲଂଘନ ଶ୍ରେଣୀରେ ଆସିବ ନାହିଁ। ତେବେ ଯୋଗୀଙ୍କ ଏହି ଆଇନ ନେଇ ସାରା ଦେଶରେ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି।